ଅଛି ଯେଉଁଦିନ ସ୍ୱାମୀ ସ୍ତ୍ରୀକୁ ଶାରୀରିକ ସମ୍ବନ୍ଧ ବନେଇବା ଭଲ ନୁହେଁ, ଲାଗିଥାଏ ମହାପାପ। ଫ୍ରେଣ୍ଡସ୍, ସ୍ତ୍ରୀ ପୁରୁଷ ମଝିରେ ପାରସ୍ପରିକ ଆକର୍ଷଣ ସୃଷ୍ଟିର ଗୋଟେ ଅନ୍ତର ସତ୍ୟ ଅଟେ। ସୃଷ୍ଟିର ରଚନା ହିଁ ଏହି ଆକର୍ଷଣ ଆଉ ମିଳନ ଉପରେ ନିର୍ଭର ଅଛି। ସେଥିପାଇଁ ଏହା କହିବା ଉଚିତ ହେବ କି ମହିଳା ପୁରୁଷର ସଙ୍ଗମ ଯଦି ସାମାଜିକ ଧର୍ମ ଆଉ ପାରିବାରିକ ମାନ୍ୟତା ଅନୁସାରେ କରାଯିବ ତ ଏହା ଗୋଟେ ପବିତ୍ର ଘଟଣାକ୍ରମ ଅଟେ। ଆମକୁ ପ୍ରାୟ ଏମିତି ଲାଗିଥାଏ କି ବାହାଘର ପରେ କେବେ ବି ଆମେ ନିଜ ପାର୍ଟନର ସହିତ ସମ୍ବନ୍ଧ ବନେଇ ପାରିବା, କିନ୍ତୁ ଫ୍ରେଣ୍ଡସ୍ ଏମିତି ବିଲକୁଲ ବି ନାହିଁ। ବାହାଘର ପରେ ବି କିଛି ଏମିତି ଦିନ ଥାଏ ଯେବେ ସ୍ୱାମୀ ସ୍ତ୍ରୀକୁ ଦୂରୀ ବନେଇ ଦେବା ଦରକାର। ତ ଆସନ୍ତୁ ଜାଣିବା। ନମ୍ବର 1, ପୂର୍ଣ୍ଣିମାର ରାତିରେ। ଫ୍ରେଣ୍ଡସ୍, ପୂର୍ଣ୍ଣିମାରେ ଗୋଟେ ବିବାହିତ ଦାମ୍ପତ୍ୟକୁ ପରସ୍ପର ଠାରୁ ଅଲଗା ହିଁ ରହିବା ଦରକାର। ଏହି ଦିନ ଶାରୀରିକ ସମ୍ବନ୍ଧ ବନେଇବା ପାପର ଭାଗିଦାର ବନେଇଥାଏ। ନମ୍ବର 2, ସଂକ୍ରାନ୍ତି। ସଂକ୍ରାନ୍ତି ଦିନରେ ବି ସ୍ୱାମୀ ସ୍ତ୍ରୀକୁ ଦୂରେ ରହିବା ଦରକାର। ଏହା ଏଥିପାଇଁ କାରଣ ସଂକ୍ରାନ୍ତି ଦିନ ତାଙ୍କର ମିଳନ ଠିକ ମାନାଯାଏ ନାହିଁ। ଏଥିଦ୍ୱାରା ମହାପାପ ଲାଗିଥାଏ। ନମ୍ବର 3, ଅମାବାସ୍ୟା। ଶାସ୍ତ୍ର ଅନୁସାରେ ଅମାବାସ୍ୟା ଦିନ ବିବାହିତ ଯୋଡ଼ିକୁ ସମ୍ବନ୍ଧ ବନେଇବା ଭଲ ନୁହେଁ। ଏହି ଦିନ ଏମିତି କରିବା ଦ୍ୱାରା ତାଙ୍କର ବିବାହ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, ରବିବାର। ରବିବାର ଦିନ ଶାରୀରିକ ସମ୍ବନ୍ଧ ବନେଇବା ଭଲ ନୁହେଁ। ପୁରାଣ ଅନୁସାରେ ରବିବାର ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ଦୂରୀ ରହିବ ସେତେ ଭଲ ମାନାଯାଏ। ନମ୍ବର 5, ନବରାତ୍ରି। ହିନ୍ଦୁ ଧର୍ମ ଅନୁସାରେ ନବରାତ୍ରି ଦିନ ସ୍ୱାମୀ ସ୍ତ୍ରୀକୁ ପରସ୍ପର ଠାରୁ ଦୂରେ ରହିବା ଦରକାର, କାରଣ ଏହି ଦିନରେ ଲୋକମାନଙ୍କୁ କେବଳ ମା ଦୁର୍ଗାଙ୍କ ଭକ୍ତିରେ ଲୀନ ରହିବା ଦରକାର। ନମ୍ବର 6, ପିତୃପକ୍ଷ କିମ୍ବା ଶ୍ରାଦ୍ଧ। ଶ୍ରାଦ୍ଧ କିମ୍ବା ପିତୃପକ୍ଷ ସମୟରେ ସ୍ୱାମୀ ସ୍ତ୍ରୀକୁ ଭୁଲରେ ବି ଶାରୀରିକ ସମ୍ବନ୍ଧ ବନେଇବାର ନାହିଁ, ଅନ୍ୟଥା ପାପର ଭାଗିଦାର ବଢିଯିବେ। ନମ୍ବର 7, ବ୍ରତ। ଏମିତି କୁହାଯାଏ କି ବ୍ରତ ଦିନରେ ସ୍ୱାମୀ ସ୍ତ୍ରୀକୁ ସମ୍ବନ୍ଧ ବନେଇବା ଭଲ ନୁହେଁ। ଯଦି ଏମିତି କରିବେ ତ ତାଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି